ନମସ୍କାର ବ୍ଲେସିଂ ସ୍ଥିମ୍ ଭୁବନେଶ୍ୱରରୁ ମୁଁ ଗୀତା ଦାସ ସମସ୍ତ ଶ୍ରୋତାବନ୍ଧୁଙ୍କୁ ସ୍ୱାଗତ କରୁଛି ରୁକ୍ମିଣୀ ଆଣ୍ଡ ଦ ଟର୍ଣ୍ଣିଂ ଅଫ୍ ଟାଇମ୍ ଦ ଡନ୍ ଅଫ୍ ଆ ନେରା ମ୍ୟାଡ଼ମ୍ ଦେନାମେରିୟମ୍ଙ୍କ ଲିଖିତ ଏହି ସୁନ୍ଦର ପୁସ୍ତକର ପଞ୍ଚମ ଅଧ୍ୟାୟ ଅଡ଼ିଓ ନମ୍ବର ଟ୍ୱେଣ୍ଟି ୱାନ୍ ଉପରେ ଆଜି କିଛି ଆଲୋଚନା କରିବା ଆସନ୍ତୁ କାହାଣୀଟିକୁ ଆଗକୁ ବଢ଼ାଇବା ଆଞ୍ଚଳିକ ଶବ୍ଦରେ ଆଶ୍ୱସ୍ତ ଅନୁଭବ କରିଥିଲେ ସୁଜାତା କୌଣସି ଭାବରେ ଅନ୍ୟମାନଙ୍କୁ ସେବା ପ୍ରଦାନ କରି ईशान ए माता जहा कर चाहू सुजाता सुजाता का शब्द शुणी मृदु हसी थे अंजलि तापर सुजाता उद्देश्य प्रकाश करथिले माता रुक्मिणी को जहाँ प्रदान करशोध करें आवश्यकता अनुजाई सेवा आमे केवल माता प्रति निजर कृतज्ञता प्रदान कर ଅନ୍ୟମାନଙ୍କ ପ୍ରତି ଆମର ସ୍ନେହ ଅନୁରାଗ ଏବଂ ସେବାକୁ ପ୍ରସାରିତ ହେବା ଲକ୍ଷ୍ୟ କରି ମାତା ଆନନ୍ଦିତ ହୁଅନ୍ତି ସେ ଆମଠାରୁ ତାହା ହିଁ ଆଶା କରନ୍ତି କିଛି କ୍ଷଣ ସ୍ଥିର ରହି ଅଞ୍ଜଳି ସୁଜାତାଙ୍କ ଉଦ୍ଦେଶ୍ୟରେ ଆଉ କିଛି ପ୍ରକାଶ କରୁଥିଲେ ଅଞ୍ଜଳିଙ୍କ ଶବ୍ଦ ମାତା ତୁମକୁ ଉଦାସୀନତାର କଳା ବାଦଲରୁ ମୁକ୍ତ କରିଛନ୍ତି ଏଠାରେ ଅବସ୍ଥାନର ଏତେ ମାସ ମଧ୍ୟରେ ତୁମେ ଖୁସି ଦେଖାଯାଉଛ ତୁମେ ଶେଷରେ ମନର ସନ୍ତୁଳନ ଖୋଜି ପାଇଲ କି ତୁମର ଖଣ୍ଡବିଖଣ୍ଡିତ ହୃଦୟକୁ ଏକତ୍ର କରିବାରେ ତୁମର ପୁତ୍ର ହିଁ ସାହାଯ୍ୟ କରିପାରିବ ତୁରନ୍ତ କିଛି ଉତ୍ତର ନ ଦେଇ କିଛି ସମୟ ପରେ ସୁଜାତା ବ୍ୟକ୍ତ କରୁଥିଲେ ମାତା ଯେପରି ଭାବରେ ଉଦ୍ଧବଙ୍କ ଉପସ୍ଥିତି ଅନୁଭବ କରାଇଥିଲେ ତାହା ଶବ୍ଦରେ ପ୍ରକାଶ କରିବା ସମ୍ଭବ ନୁହେଁ ସେ ନିଜ ଭିତରେ ଉଦ୍ଧବଙ୍କ ଉପସ୍ଥିତି ଅନୁଭବ କରୁଥିଲେ ଏବଂ ଉଦ୍ଧବ ଭୌତିକ ଉପସ୍ଥିତିର ଆବଶ୍ୟକତା ଆଉ ନଥିଲା ଯେତେବେଳେ ସୁଜାତା ମନେ ମନେ କିଛି ଉଦ୍ଧବଙ୍କ ଉଦ୍ଦେଶ୍ୟରେ ବ୍ୟକ୍ତ କରୁଥିଲେ ଉଦ୍ଧବ ସେଠାରେ ଉପସ୍ଥିତ ରହି ନିଜର ପ୍ରତିକ୍ରିୟା ଜଣାଉଥିଲେ ସେ ସବୁ ନିଜ ଭିତରେ ଅନୁଭବ କରୁଥିଲେ ସୁଜାତା ସୁଜାତାଙ୍କ ଶବ୍ଦକୁ ସମ୍ମତି ଜଣାଇ ଅଞ୍ଜଳି ବ୍ୟକ୍ତ କରୁଥିଲେ ସୁଜାତା ମାତା ତୁମକୁ ଏକ ଗଭୀର ସତ୍ୟର ଦର୍ଶନ କରାଇଛନ୍ତି ବାସ୍ତବରେ କୌଣସି ବିଚ୍ଛେଦ ନାହିଁ ତାହା ଏକ କଳ୍ପନା ମାତ୍ର ଯେପରି ମୁଁ ସର୍ବଦା ମାତାଙ୍କ ଉପସ୍ଥିତି ଅନୁଭବ କରିପାରେ ତୁମେ ତୁମର ସ୍ୱାମୀଙ୍କ ସହିତ ତାହା ଅନୁଭବ କରିପାରିଲ ଏବଂ ମୁଁ ଆଶା କରୁଛି ତୁମେ ସମୟକ୍ରମେ ତାହା ମାତାଙ୍କ ସହିତ ମଧ୍ୟ ଅନୁଭବ କରିପାରିବ ସେହି ଆନନ୍ଦ ଅବର୍ଣ୍ଣନୀୟ ଅଞ୍ଜଳି ସେଠାରୁ ଚାଲିଯାଇଥିଲେ ଏବଂ ତାଙ୍କର ଶବ୍ଦକୁ ଗଭୀର ଭାବରେ ଚିନ୍ତା କରୁଥିଲେ ସୁଜାତା ସୁଜାତା ହୃଦୟଙ୍ଗମ କରିଥିଲେ ଯେ ମାତା କୌଣସି ସାଧାରଣ ନାରୀ ନୁହନ୍ତି କିନ୍ତୁ ମାତାଙ୍କ ଶକ୍ତିର ପରିସୀମା ବିଷୟରେ ତାଙ୍କର କୌଣସି ଧାରଣା ନଥିଲା ସମୟକ୍ରମେ ସୁଜାତା ଶକ୍ତିଲାଭ କଲେ ଏବଂ ଇଶାନ୍ ମଧ୍ୟ ବଡ଼ ହେଉଥିଲେ ତାହା ମଧ୍ୟରେ ତିନି ମାସ ବିତି ଯାଇଥିଲା ସୁମତି ବହୁ ବର୍ଷ ଧରି ଆଶ୍ରୟଗୃହରେ ସହାୟତା ପ୍ରଦାନ କରୁଥିଲେ କିନ୍ତୁ ବର୍ତ୍ତମାନ ସେ ଅଞ୍ଜଳିକ କାର୍ଯ୍ୟର ଦାୟିତ୍ୱ ନେବା ଆରମ୍ଭ କରିଥିଲେ ଛୋଟ ଉଚ୍ଚତା ଯୁକ୍ତ ସର୍ବଦା କର୍ମତତ୍ପର ଏବଂ ଖୁସିରେ ରହୁଥିବା ସରଳ ନାରୀ ଥିଲେ ସୁମତି ତାଙ୍କର ଉପସ୍ଥିତି ଶାନ୍ତ ଓ ସ୍ନେହପୂର୍ଣ୍ଣ ଥିଲା ଏବଂ ସେ ସମସ୍ତଙ୍କ ପାଇଁ ନମ୍ର ଭାବରେ ଚିନ୍ତା କରୁଥିଲେ ଥରେ ଅମ୍ବା ସୁଜାତାଙ୍କ ନିକଟରେ ପ୍ରକାଶ କରିଥିଲେ ଯେ ସେ ଅଞ୍ଜଳିଙ୍କ ଅତୀତ ବିଷୟରେ କିଛି ଜାଣିଛନ୍ତି କିନ୍ତୁ ସେସବୁ ଅଞ୍ଜଳି ନିଜେ ସୁଜାତାଙ୍କ ନିକଟରେ ବ୍ୟକ୍ତ କରିବେ କିନ୍ତୁ ସୁମତିଙ୍କ ବିଷୟରେ କିଛି ଜ୍ଞାତ ନଥିଲେ ଅମ୍ବା ଯଦିଓ ସେ ସୁମତିଙ୍କ କାହାଣୀ ଜାଣିବା ପାଇଁ ଉତ୍ସୁକ ଥିଲେ କିନ୍ତୁ କେବେ ମଧ୍ୟ ତାକୁ ପଚାରିବାକୁ ସାହସ କରିପାରିନଥିଲେ ସୁଜାତାଙ୍କ ସ୍ୱପ୍ନରେ ଉଦ୍ଧବ ଉପସ୍ଥିତ ହେବା ପୂର୍ବରୁ ଅମ୍ବା ଇଶାନଙ୍କ ଯତ୍ନ ନେଉଥିଲେ ଏବଂ ସେଥିପାଇଁ କୃତଜ୍ଞ ଥିଲେ ସୁଜାତା କିନ୍ତୁ ସ୍ୱପ୍ନରେ ଉଦ୍ଧବ ଉପସ୍ଥିତ ହେବା ପରେ ସବୁକିଛି ବଦଳି ଯାଇଥିଲା ପୁତ୍ର ଇଶାନର ଯତ୍ନ ନେବା ଆରମ୍ଭ କରିଥିଲେ ସୁଜାତା दिने दुःख एवं सहनशील सहित सुजाता लक्ष्य कर अंबाग शब्द सुजाता तुम्ही बर्तमान महायता विना सबकिची सक्षम मु वर्तमान घर को मुरकू फेरीज प्रस्तुत अशी आश्रय गृहर अंबा अवस्थान किती समजा भूलि सुजाता से सांगा सणपास स्थिर होईले तापरे धीर स्वरे सुजाता शब्द तुम्ही एठू चाली जो केिं कर अंबाक शब्द ମାତା ରୁକ୍ମିଣୀଙ୍କ ସର୍ତ୍ତ ଅନୁଯାୟୀ ମୋ ସ୍ୱାମୀ ଛଅ ମାସ ମଦ୍ୟପାନ କରିନାହାନ୍ତି ଯାହା ସେ ଦାବି କରୁଛନ୍ତି ଯେହେତୁ ତୁମେ ବର୍ତ୍ତମାନ ସୁସ୍ଥ ଏବଂ ଈଶାନର ଯତ୍ନ ନେବା ପାଇଁ ପ୍ରସ୍ତୁତ ମୁଁ ଘରକୁ ଫେରିବା ଆଉ ବିଳମ୍ବ କରିପାରିବି ନାହିଁ ମୋ ପିଲାମାନଙ୍କ ପାଇଁ ମୋତେ ମୋ ସ୍ୱାମୀଙ୍କ ସହିତ ଏକ ବୁଝାମଣା କରିବାକୁ ପଡ଼ିବ ତାପରେ ସେହି ପରିସ୍ଥିତିରେ ମାତା ରୁକ୍ମିଣୀ ଅମ୍ବାଙ୍କ ଉଦ୍ଦେଶ୍ୟରେ ଯାହା ପ୍ରକାଶ କରିଥିଲେ ତାହା ସୁଜାତାଙ୍କୁ ଜଣାଉଥିଲେ ଅମ୍ବା अंबाक भीत अशी गभीर शक्ति से शक्ती ज्याद्वारा समिती मुकबा करजर नियम जेव्हा काहीकि समस्त नारी समूह एक सम्मानजनक जीवन जीवनपणे निर अधिकार दाबी कर आवश्यक किती क्षण रही अंबाक शब्द मो मविष्यत समय ही निर्णय किंतु करू मुभव करुची तुमसात पण मू स्थान को आसिली सुजाता आम्ही बंधुत्व अत्यंत स्वतंत्र अटे दुख भरा स्वर से सुजाता व्यक्त करमें काशिनी ही बर्तमान मोर पर मु तुम मान बहुत मन पक मझे मझे आसवर प्रतिश्रुति अंबा काशिनी सहित आश्रय गृह प्रस्थान करते एकाक कक्ष सहित रही सुजाता किंतु अतिशीघ्र सेवा प्रदान कर सौभाग्य प्राप्त होता आजपी एताबंधु को अशेष धन्यवाद एवं कृतज्ञता